ଠିଆ ହୋଇ ଏ ଚାରିଆଡେ ଦେଖିଲେ ଲାଗୁଛି ସତେ ଯେମିତି ଏଠାରେ ଆକାଶ ପର୍ବତର ମିଳନ ହେଉଛି। So beautiful। ମତେ ତ ଯିବା ପାଇଁ ଜଙ୍ଗଲ ଇଚ୍ଛା ହିଁ ଲାଗୁନି। ଏଥର ଭଲ ଜାତୀୟ ତମେ ତ ଜଙ୍ଗଲର ସୌନ୍ଦର୍ଯ୍ୟକୁ ଉପଭୋଗ କରିଯାଇଛ। ଏବେ ଯାଉଛୁ ଯିବା। ଏବେ ଆମେ ବୁଲି ଆସିବାର କାରଣ କଣ ଜାଣିଛୁ? ହଁ, ଏ ଜଙ୍ଗଲ ହେଉଛି ଆମ ଏ ଓଡ଼ିଶାର ସବୁଠୁ ଉଚ୍ଚ ପର୍ବତ। ଏକା ସମସ୍ତେ ଏଇ ଜଙ୍ଗଲର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରୁଛନ୍ତି। ସେ ସବୁ ନୁହେଁ ବିଜୁ। ମୁଁ ତୁମକୁ ମୋର କିଛି କହିବାର ଅଛି। କଣ କହୁନ? ମୁଁ ତ ମନା କରୁଛି। କଣ କହିବି? କେମିତି କହିବି? ଆଉ କୋଉଠୁ ଆରମ୍ଭ କରିବି? ହଁ, ଆଉ କେମିତି ଆରମ୍ଭ କରିବି? ଦେଖ, ଯାହା ଏବେ ଅଛି ଜଲ୍ଦି କୁହ। ଆମ ପାଖରେ ଜମା ସମୟରେ ସେମାନେ ସାହାଯ୍ୟ କରି ବହୁତ ବ୍ୟସ୍ତ ହେଉଥିବେ। କଣ କହୁଥିଲି କି ବିଜୁ? କଣ କୁହ?